ସମାଜ ସେବା ନାଁରେ ଭାରତରେ ବିକାଶ ବିରୋଧୀ ଏଜେଣ୍ଡା, ଦେଶରେ କାମ କରୁଥିବା ଏନ୍ଜିଓଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ଏନ୍ଜିଓଗୁଡ଼ିକୁ ବିଦେଶୀ ଫଣ୍ଡିଂ ନେଇ ଆୟକର ବିଭାଗର ବଡ଼ ଖୁଲାସା। ଦେଶରେ ବିଦେଶୀ ଶକ୍ତିଙ୍କ ପାଇଁ କାମ କରୁଛନ୍ତି କି ସ୍ୱେଚ୍ଛାସେବୀ ସଂଗଠନ? ବିଭିନ୍ନ ଏନ୍ଜିଓକୁ ନେଇ ଆୟକର ବିଭାଗର ଯାଞ୍ଚ ବେଳେ ସାମ୍ନାକୁ ଆସିଥିବା କିଛି ତଥ୍ୟକୁ ନେଇ ଇଣ୍ଡିଆନ୍ ଏକ୍ସପ୍ରେସ୍ରେ ରିପୋର୍ଟ ପ୍ରକାଶ ପରେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଖବରକାଗଜରେ ପ୍ରକାଶିତ ରିପୋର୍ଟରେ ପାଞ୍ଚଟି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟରୁ ଚାରୋଟି ସଂସ୍ଥାରେ ଗତ ପାଞ୍ଚ ବର୍ଷରେ 75% ପାଣ୍ଠି ବିଦେଶରୁ ହିଁ ଆସିଛି। ଯେଉଁ ଅର୍ଥ ଗରିବ ଏବଂ ଅସହାୟକଙ୍କ ପାଇଁ ବ୍ୟବହାର ହେବା କଥା, ସେ ଅର୍ଥରେ ଭାରତ ଆର୍ଥିକ ବିକାଶକାରୀ ପ୍ରକଳ୍ପଗୁଡ଼ିକରେ ବାଧା ସୃଷ୍ଟି କରିବାକୁ ବ୍ୟବହାର ହେଉଥିଲା। ଏନ୍ଜିଓଗୁଡ଼ିକ ମଧ୍ୟରୁ ଦୁଇଟି ସଂସ୍ଥା ଆଦାନୀ ଏବଂ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ରୋକିବାକୁ କୋର୍ଟରେ ଆବେଦନ ମଧ୍ୟ କରିଥିବା ତଥ୍ୟ ମିଳିଛି। ଆୟକର ବିଭାଗ ଯାଞ୍ଚ ପରେ ଅନେକ ଗମ୍ଭୀର ଅଭିଯୋଗ ମଧ୍ୟ ଆଣିଛି, ଯାହା ମଧ୍ୟରେ ଆର୍ଥିକ ଅନିୟମିତତା ସହ ଏନ୍ଜିଓଗୁଡ଼ିକ ବିରୋଧରେ ଦେଶରେ ବିକାଶ ବିରୋଧୀ ଏଜେଣ୍ଡା ଚଳାଇଥିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ବିଦେଶୀ ଫଣ୍ଡିଂ ଜରିଆରେ ଦେଶରେ ବଡ଼ ବଡ଼ ବିକାଶମୂଳକ ପ୍ରକଳ୍ପକୁ ଟାର୍ଗେଟ୍ କରାଯାଉଥିଲା। ଅକ୍ସଫାମ୍, ସେଣ୍ଟର ଫର୍ ପଲିସି ରିସର୍ଚ୍ଚ, ଏନ୍ଭାରୋନିକ୍ସ ଟ୍ରଷ୍ଟ, ଲିଗାଲ୍ ଇନ୍ସେଣ୍ଟିଭ୍ ଫର୍ ଫରେଷ୍ଟ ଆଣ୍ଡ ଏନ୍ଭାରନମେଣ୍ଟ ଏବଂ କେୟାର ଇଣ୍ଡିଆ ସଲ୍ୟୁସନ୍ ଫର୍ ସଷ୍ଟେନେବଲ୍ ଡେଭଲପମେଣ୍ଟ କାର୍ଯ୍ୟାଳୟରେ 7 ସେପ୍ଟେମ୍ବର 2022 ଛାନ୍ଭିନ୍ ପରେ ଯାଞ୍ଚ ବେଳକୁ ସାମ୍ନାକୁ ଆସିଥିଲା ଯେ ଏମାନେ ସେହି ଏନ୍ଜିଓ ଯେଉଁମାନଙ୍କ ଗତିବିଧି ଦେଶର ଆର୍ଥିକ ଓ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ। ଆୟକର ବିଭାଗର ଏହି ଯାଞ୍ଚରୁ ସ୍ପଷ୍ଟ ହୋଇଛି ଯେ ଏନ୍ଜିଓଗୁଡ଼ିକ କେବଳ ଯେ ଆର୍ଥିକ ଦୃଷ୍ଟିରୁ ପରସ୍ପର ସହ ଲିଙ୍କରେ ଅଛନ୍ତି ତା ନୁହେଁ, ସେମାନଙ୍କ ମୁଖିଆମାନେ ମଧ୍ୟ ପରସ୍ପର ସମ୍ପର୍କରେ ଅଛନ୍ତି, ଭାରତରେ ବିକାଶମୂଳକ କାର୍ଯ୍ୟକୁ ପରସ୍ପର ସହଯୋଗରେ ବିରୋଧ କରି ଆସୁଛନ୍ତି। ଏବେ ଶୁଣନ୍ତୁ କେଉଁ ଏନ୍ଜିଓ ବିଦେଶରୁ କେତେ ପାଣ୍ଠି ପାଇଛି। 2015-2021 ମଧ୍ୟରେ କେୟାର ଇଣ୍ଡିଆ ନିଜର ଫଣ୍ଡିଂର 92% ବିଦେଶରୁ ପାଇଛି, ଯେତେବେଳେ କି ଏନ୍ଭୋରନିକ୍ସ ଟ୍ରଷ୍ଟ 95%, ଲାଇଫ 86% ଏବଂ ଅକ୍ସଫାମ୍ 78% ପାଣ୍ଠି ବିଦେଶରୁ ପାଇଛନ୍ତି। ଏନ୍ଭୋରନିକ୍ସକୁ ନେଇ ମଧ୍ୟ ଏହା କୁହାଯାଉଛି ଯେ ଏହି 6 ବର୍ଷ ମଧ୍ୟରୁ 3 ବର୍ଷ ସମ୍ପୂର୍ଣ୍ଣ ଭାବେ ବିଦେଶରୁ ହିଁ ପାଣ୍ଠି ଆସିଛି। ବଡ଼ କଥା ହେଲା, ଏତେ ପରିମାଣର ବିଦେଶୀ ଫଣ୍ଡିଂ ପାଇଁ ଏନ୍ଜିଓଗୁଡ଼ିକ ବିରୋଧରେ ଫରେନ୍ କଣ୍ଟ୍ରିବ୍ୟୁସନ୍ ରେଗୁଲେସନ୍ ଆକ୍ଟର ଉଲ୍ଲଂଘନ ଭଳି ଗମ୍ଭୀର ଅଭିଯୋଗ ରହିଛି। ଏଥିପାଇଁ ଏହି ସବୁ ସଂସ୍ଥାର FCRA ଲାଇସେନ୍ସ ରଦ୍ଦ କରାଯାଇଥିଲା, ଯେଉଁ ମାମଲା ଏବେ ବି ଦିଲ୍ଲୀ ହାଇକୋର୍ଟରେ ଚାଲିଛି। ଅକ୍ସଫାମ୍, ଆୟକର ବିଭାଗର ଚିଠିର 141 ନମ୍ବର ପୃଷ୍ଠାରେ କୁହାଯାଇଛି ଯେ ଅକ୍ସଫାମ୍ ଇଣ୍ଡିଆ ଭାରତରେ କମ୍ପାନୀଗୁଡ଼ିକ ବିରୋଧରେ ଅନ୍ତର୍ଜାତୀୟ କ୍ୟାମ୍ପେନ୍ ଚଳାଇଥିଲା, ବିଶେଷ କରି ଏହାର ନିଶାନାରେ ଥିଲା ଆଦାନୀ ଗ୍ରୁପ୍। ଚିଠିରେ ଆହୁରି ମଧ୍ୟ କୁହାଯାଇଛି ଯେ ଅକ୍ସଫାମ୍ ଅଷ୍ଟ୍ରେଲିଆର ଆଦାନୀ ଗ୍ରୁପ୍ର ମାଇନିଂକୁ ରୋକିବା ପାଇଁ ପ୍ରଦର୍ଶନକାରୀଙ୍କୁ ସମର୍ଥନ କରିଥିଲା। ଏଥିସହ ଆଦାନୀ ପୋର୍ଟର ଡିଲିଷ୍ଟିଂରେ ଅକ୍ସଫାମ୍ ଇଣ୍ଡିଆର ସ୍ୱାର୍ଥ ଜଡ଼ିତ ରହିଥିଲା। ସେଣ୍ଟର ଫର୍ ପଲିସି ରିସର୍ଚ୍ଚ, ଆୟକର ବିଭାଗର ଚିଠିର 115 ନମ୍ବର ପୃଷ୍ଠାରେ ଦାବି କରାଯାଇଛି, ଏହି ସଂସ୍ଥାର ବିଦେଶୀ ପାଣ୍ଠି ସଂଗ୍ରହ ଏବଂ ଏହାର ମ୍ୟାନେଜମେଣ୍ଟରେ ଅନେକ ତ୍ରୁଟି ରହିଛି। CPR ଛତିଶଗଡ଼ରେ କୋଇଲା ଖଣି ବିରୋଧରେ ଆନ୍ଦୋଳନରେ ସାମିଲ ଥିଲା, ଜନ ଅଭିଭୁକ୍ତ ସାମାଜିକ ବିକାଶ ସଂସ୍ଥା ଦ୍ୱାରା ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରୁଥିଲା CPR। ଏହି ସଂଗଠନକୁ 2019-2023 ମଧ୍ୟରେ ଯାହା ବି ଅର୍ଥ ମିଳିଥିଲା ତା'ର 83% CPRରୁ ହିଁ ଯାଇଥିଲା। ଏନ୍ଭାରୋମିକ୍ସ, ଏହି ଟ୍ରଷ୍ଟ ବିରୋଧରେ ଆସିଥିବା ଅଭିଯୋଗ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। 2020 ଏହି ସଂସ୍ଥା ଓଡ଼ିଶାରେ JSW ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟକୁ ବିରୋଧ କରିବା ଲାଗି ସ୍ଥାନୀୟ ଲୋକଙ୍କୁ ବ୍ୟବହାର କରିଥିଲା। 711 ଜଣ ସ୍ଥାନୀୟ ଲୋକଙ୍କୁ ମୁଣ୍ଡପିଛା 1250 ଟଙ୍କା ଲେଖାଏଁ ଦେଇଥିଲା ଏହି ସଂସ୍ଥା। ଏନ୍ଭାରୋମିକ୍ସ ଏବଂ ଲଣ୍ଡନର ସର୍ଭାଇଭଲ୍ ଇଣ୍ଟରନ୍ୟାସନାଲ୍ ଉଭୟ ମିଶି ଝାଡ଼ଖଣ୍ଡରେ ଆଦାନୀର ଗୋଡ଼ା ପ୍ଲାଣ୍ଟ ବିରୋଧରେ ଷଡ଼ଯନ୍ତ୍ର ରଚିଥିବା ଅଭିଯୋଗ ରହିଛି। ଲାଇଫ୍, ଏହି ବିଦେଶୀ ସ୍ୱେଚ୍ଛାସେବୀ ସଂଗଠନ ବିଶେଷ କରି ଆର୍ଥିକ ନ୍ୟାୟ ସମ୍ପର୍କିତ ବିଷୟରେ କାମ କରିଥାଏ। ଭାରତରେ ଏହି ସଂସ୍ଥା ନାଁରେ ବିଭିନ୍ନ ଆଇନଗତ ପ୍ରକ୍ରିୟାରେ ଏକାଧିକ କୋଇଲା ପ୍ରକଳ୍ପଗୁଡ଼ିକ ରୋକିବାର ଅଭିଯୋଗ ରହିଛି। ଏନ୍ଜିଓଗୁଡ଼ିକ ପରସ୍ପର ସହ ହାତ ମିଳାଇ ଭାରତରେ ଚାଲୁଥିବା ବିକାଶମୂଳକ ପ୍ରକଳ୍ପଗୁଡ଼ିକ ବିରୋଧରେ ଆନ୍ଦୋଳନକାରୀଙ୍କୁ ସକ୍ରିୟ କରୁଛନ୍ତି ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସମର୍ଥନ କରୁଛନ୍ତି। ପ୍ରକଳ୍ପଗୁଡ଼ିକୁ କେମିତି ରୋକାଯାଇପାରିବ ସେଥିପାଇଁ ଯଥାସମ୍ଭବ ପ୍ରୟାସ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଲାଇଫ୍ର ସଂସ୍ଥାପକ ଏଭଳି ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଅନ୍ୟ କୌଣସି ଏନ୍ଜିଓ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।